ଉପସ୍ଥିତ ଗୁରୁଜନଙ୍କୁ ମୋର ପ୍ରଣାମ। ମୋର କବିତାର ଶୀର୍ଷକ ସ୍ମୃତି। ସ୍ମୃତି ରାତ୍ରିର ନିରବତା, ମନର ନିଷ୍କପଟତା, ଅନ୍ଧକାର ଅନ୍ତରରୁ କ୍ଷୀଣ ଆଲୋକ, ଚକ୍ଷୁଦ୍ୱୟରେ ଚିତ୍ରିତ ହୋଇଯାଏ ଏକ ଚିତ୍ର, ଚକ୍ଷୁଦ୍ୱୟରେ ଚିତ୍ରିତ ହୋଇଯାଏ ଏକ ଚିତ୍ର, ଝାପ୍ସା ତଥାପି ସ୍ପଷ୍ଟ, ଅତୀତର ପୋଥିରୁ ଓଲଟାଇ ଦିଏ ଏକ ପୃଷ୍ଠ, ମନେ ପଡ଼ିଯାଏ ଅଧିକ ଦୃଶ୍ୟ, ରଙ୍ଗମଞ୍ଚର ସେହି ପ୍ରଚ୍ଛଦ ପଟ, ରଙ୍ଗମଞ୍ଚର ସେହି ପ୍ରଚ୍ଛଦ ପଟ, ପୁରୁଣା ଶୀତଦିନ ହୋଇଉଠେ ପୁଣି ଥରେ ଜୀବନ୍ତ, ଅବିଚଳ ମନ ହୋଇଯାଏ ସଜଳ ଓ ଶାନ୍ତ, ଅବିଚଳ ମନ ହୋଇଯାଏ ସଜଳ ଓ ଶାନ୍ତ, ହୃଦୟ ପୁଣି ବୁଣିଦିଏ ଏକ ନୂତନ ସ୍ୱପ୍ନ, ମନ ହୁଏ ଅନ୍ଧକାର ଗହ୍ୱରରୁ ବାହାରିବା ପାଇଁ, ବର୍ତ୍ତମାନରୁ ଅତୀତକୁ ଫେରିଯିବା ପାଇଁ, ସ୍ମୃତିକୁ ସାଉଁଟି କୋଳେଇ ନେବା ପାଇଁ, ସାଉଁଟି କୋଳେଇ ନେବା ପାଇଁ, ଭୁଲିଯାଏ ତାହା ଏକ ସ୍ମୃତି, କିଛି ସ୍ମୃତି ଧୋଇଯାଏ, କିଛି ପୁଣି ରହିଯାଏ ଚିରଦିନ ପାଇଁ, ଚୁପ୍ ହୋଇ କହିଯାଏ କେତେ ଯେ ମନ କଥା, ଆଉ କିଛି ଆକୁଳ ହୋଇଯାଏ।